ପିଲାମାନେ ପଞ୍ଚମ ଶ୍ରେଣୀ ବିଜ୍ଞାନ କଳାଂଶକୁ ତୁମମାନଙ୍କୁ ସ୍ୱାଗତ। ପୂର୍ବ କଳାଂଶରେ ଆମେ ସଂକ୍ରାମକ ରୋଗ ବିଷୟରେ ଜାଣିଥିଲେ। ଆଜିର କଳାଂଶରେ ଆମେ ସେହି ସଂକ୍ରମଣ ରୋଗ ନ ହେବାର କିଛି ଉପାୟ ଦେଖିବା ବା ସଂକ୍ରମଣ ରୋଗରୁ ରକ୍ଷା ପାଇବା ପାଇଁ କ'ଣ ଉପାୟ କରିବା। କ'ଣ ଅଛି? ପ୍ରଥମେ ଅଛି ସୂର୍ଯ୍ୟାଲୋକ ଓ ବିଶୁଦ୍ଧ ବାୟୁ। ଦ୍ୱିତୀୟରେ ପରିଷ୍କାର ଘର। ତୃତୀୟ ଘୋଡ଼ା ଯାଇଥିବା ଖାଦ୍ୟ। ଚତୁର୍ଥରେ ଗରମ କ୍ଷୀର। ପଞ୍ଚମ ପରିଷ୍କାର ଶୌଚାଳୟ। ଷଷ୍ଠ ଘୋଡ଼ା ଯାଇଥିବା ଡଷ୍ଟବିନ୍। ସପ୍ତମରେ ଅଛି ମଶାରୀ। ଅଷ୍ଟମ ଅଛି ଖାଇବା ପୂର୍ବରୁ ହାତ ସାବୁନରେ ଧୋଇବା। ଏହା କ'ଣ ନା ଆମେ ସୂର୍ଯ୍ୟାଲୋକ ଆଉ ବିଶୁଦ୍ଧ ବାୟୁ ଦ୍ୱାରା କ'ଣ ହେବ, ଆମକୁ ରୋଗ ସଂକ୍ରମଣ ମଧ୍ୟ କ'ଣ ନା ରକ୍ଷା ପାଇପାରିବା। ପରିଷ୍କାର ଘର। ପରିଷ୍କାର ଘର କ'ଣ ନା ପରିଷ୍କାର ଘର, ଆମେ ଯଦି ଘରକୁ ପରିଷ୍କାର କରିବା ତାହେଲେ ଆମକୁ କୌଣସି ରୋଗ ସଂକ୍ରମଣ ହେଇପାରିବ ନାହିଁ। ତାପରେ ଅଛି ଘୋଡ଼ା ଦେଇଥିବା ଖାଦ୍ୟ। ଘୋଡ଼ା ଦେଇଥିବା ଖାଦ୍ୟ କ'ଣ? ଆମେ ଯଦି ଖାଦ୍ୟକୁ ଘୋଡ଼ାଇ ରଖିବା ତାହେଲେ ସେଥିରେ ମାଛି ଆସି ବସିବେ ନାହିଁ, ଯାହାଦ୍ୱାରା ଆମର ରୋଗ ସଂକ୍ରମଣରୁ ଆମେ ରକ୍ଷା ପାଇପାରିବା। ଚତୁର୍ଥରେ ଅଛି ଗରମ କ୍ଷୀର। ଗରମ କ୍ଷୀର ଦ୍ୱାରା କ'ଣ ନା ସେଥିରେ କୌଣସି ରୋଗ ଜୀବାଣୁ ରହିପାରିବେ ନାହିଁ, ଯାହାଦ୍ୱାରା ଆମ ରୋଗ ସଂକ୍ରମଣ ହେବ ନାହିଁ। ତାପରେ ଅଛି ପରିଷ୍କାର ଶୌଚାଳୟ। ଆମେ ଯଦି ଶୌଚାଳୟକୁ ପରିଷ୍କାର ରଖିବା, ଶୌଚାଳୟ ବା ପାଇଖାନା ତାକୁ ଯଦି ପରିଷ୍କାର ରଖିବା ତାହେଲେ କ'ଣ ହେବ ନା ଆମ ସେଠି ନା କୌଣସି ରୋଗ ଜୀବାଣୁ କ'ଣ ରହିବେ ନାହିଁ, ଯାହାଫଳରେ ଆମକୁ ରୋଗ ସଂକ୍ରମଣ ହେବ ନାହିଁ। ତାପରେ ଅଛି ଘୋଡ଼ା ଯାଇଥିବା ଡଷ୍ଟବିନ୍। ଘୋଡ଼ା ଯାଇଥିବା ଡଷ୍ଟବିନ୍ ଆମେ ଯଦି ବ୍ୟବହାର କରିବା ତାହେଲେ ଆମେ ଡଷ୍ଟବିନ୍ରେ ଯାହା ସବୁ ଅଳିଆ ଆବର୍ଜନା ପକାଉଛେ ତାକୁ ଘୋଡ଼େଇବା ଦ୍ୱାରା ସେଥିରୁ କୌଣସି ଜୀବାଣୁ କ'ଣ ନା ବାହାରକୁ ଆସିପାରିବେ ନାହିଁ, ଯାହାଫଳରେ ଆମେ ରୋଗ ସଂକ୍ରମଣ ହେଇପାରିବ ନାହିଁ। ତାପରେ ଅଛି ମଶାରୀ। ଆମେ ଯଦି ମଶାରୀ ଟାଙ୍ଗି ଶୋଇବା ତାହେଲେ କ'ଣ ହେବ ନା ମଶା ଟାଙ୍ଗି ଶୋଇବା ଦ୍ୱାରା କୌଣସି ମଶା ଆମକୁ ଆକ୍ରମଣ କରିପାରିବେ ନାହିଁ, ଯାହାଦ୍ୱାରା ଆମକୁ କୌଣସି ରୋଗ ମଶା ଦ୍ୱାରା ଯେଉଁ ବିଭିନ୍ନ ପ୍ରକାର ରୋଗ ହେଉଛି ତାହା ହେବ ନାହିଁ। ତାପରେ ଅଛି ଖାଇବା ପୂର୍ବରୁ ହାତ ସାବୁନରେ ଧୋଇବା। ଖାଇବା ପୂର୍ବରୁ ଯଦି ଆମେ ହାତ ସାବୁନରେ ଧୋଉଛେ ତାହେଲେ କ'ଣ ହେଉଛି, ଆମ ହାତରେ ଯାହା ସବୁ ଅଳିଆ ଆବର୍ଜନା ବା ମଇଳା ଲାଗିଥାଏ ତାକୁ ଆମେ ଧୋଇଦେବା ଦ୍ୱାରା ଆମ ସେ ଯେଉଁ ଆବର୍ଜନା ଗୁଡ଼ିକ ଆମେ ଖାଇବା ବେଳେ ଆମ ପେଟକୁ ଯିବ ନାହିଁ, ଯାହାଫଳରେ ରୋଗ ସଂକ୍ରମଣ ହେବ ନାହିଁ। ଏହା ବ୍ୟତୀତ ଆମର ଆଉ ଅଛି କ'ଣ, ଏହାର କିଛି ଉପାୟ ଅଛି, ଅନ୍ୟ ଉପାୟ ଗୁଡ଼ା ଅଛି। ଦେଖିବା କ'ଣ ନା ଜଣଙ୍କ ଠାରୁ ଅନ୍ୟ ଜଣକୁ ସଂକ୍ରମଣର ନିୟନ୍ତ୍ରଣ। ତାପରେ ଅଛି ଜୀବାଣୁ ବଂଶବୃଦ୍ଧି ନିୟନ୍ତ୍ରଣ କରିବା। ତୃତୀୟରେ ଅଛି ପ୍ରତିଷେଧକ ଟୀକା ନେବାର ବ୍ୟବସ୍ଥା କରିବା। ଚତୁର୍ଥ ହେଲା ଗୋଷ୍ଠୀ ସଫେଇ କରିବା। ଏହା ମାଧ୍ୟମରେ ଆମେ ସଂକ୍ରମଣ ମଧ୍ୟ ରୋକିପାରିବା। ତାହେଲେ କ'ଣ ଅଛି, ଜଣଙ୍କ ଠାରୁ ଅନ୍ୟ ଜଣଙ୍କୁ ସଂକ୍ରମଣ ନିୟନ୍ତ୍ରଣ କିପରି କରିବା ନା ରୋଗୀକୁ ଅଲଗା ରଖିବା। ଘରେ ଅନ୍ୟ ସଦସ୍ୟମାନେ ରୋଗାଗ୍ରସ୍ତ ବ୍ୟକ୍ତିର ସଂସ୍ପର୍ଶରେ ନ ଆସିବା ଉଚିତ। ରୋଗୀଙ୍କୁ ଦେଖାଶୁଣା କରୁଥିବା ବ୍ୟକ୍ତି କେବଳ ତାଙ୍କ ପାଖକୁ ଯିବେ। ରୋଗୀ ବ୍ୟବହାର କରୁଥିବା ଲୁଗାପଟାର ବାସନକୁସନ ସାବୁନ ମଧ୍ୟ ଅଲଗା ରଖିବା। ଜିନିଷ ଗୁଡ଼ିକ ବ୍ୟବହାର ହେଲା ପରେ ବିଶୋଧିତ ହେବା ଆବଶ୍ୟକ। ଘରର ଅନ୍ୟ ସଦସ୍ୟମାନେ ସେଗୁଡ଼ିକ ବ୍ୟବହାର କରିବା ଉଚିତ ନୁହେଁ। ସଂକ୍ରମଣ ରୋଗୀଙ୍କ ବିଷୟରେ ଗାଁ ସ୍ୱାସ୍ଥ୍ୟକର୍ମୀଙ୍କୁ ଜଣାଇବା ଓ ରୋଗୀକୁ ଆବଶ୍ୟକ ସାବଧାନତା ଅବଲମ୍ବନ କରିବା ପାଇଁ ପରାମର୍ଶ ଦେବା। ତାପରେ 6 ନମ୍ବର ଅଛି କ'ଣ ନା ଜୀବାଣୁର ବଂଶବୃଦ୍ଧି ନିୟନ୍ତ୍ରଣ କରିବା। ତାହେଲେ ଜୀବାଣୁ କେମିତି ବଂଶବୃଦ୍ଧି ନିୟନ୍ତ୍ରଣ କରିପାରିବା ନା ଆମ ଚତୁଃପାର୍ଶ୍ୱରେ ଯେତେ ସବୁ ଆବର୍ଜନା ସୃଷ୍ଟି ହେଉଛି ସେଗୁଡ଼ିକୁ ଏକ ସ୍ୱତନ୍ତ୍ର ଡବା ସଂଗ୍ରହ କରାଯାଇ ଘୋଡ଼ାଇ ରଖିବା। ଗାଧୁଆ ଓ ପରିସ୍ରାଗାର ସବୁବେଳେ ସଫାସୁତୁରା ରଖିବା। ଫିନାଇଲ ପକାଇ ସଂକ୍ରମଣ ମୁକ୍ତ ତାକୁ କରିବା। ପାନୀୟ ଜଳକୁ ଫୁଟାଇ ଯତ୍ନ ସହିତ ଘୋଡ଼ଣି ଦେଇ ସଂରକ୍ଷିତ କରିବା। ସମସ୍ତ ଖାଦ୍ୟ ଉପଯୁକ୍ତ ଭାବେ ଘୋଡ଼ାଇ ରଖିବା, ଯେମିତି ସେଥିରେ ଧୂଳି ମାଛି ଖାଦ୍ୟ ଉପରେ ବସିପାରିବେ ନାହିଁ। ଗରମ କରି ଖାଦ୍ୟକୁ ଖାଇବା। ଘରର ଚାରିପାଖ ସଫାସୁତୁରା ହେବା
ଉଚିତ ଓ ନାଳ ଗୁଡ଼ିକୁ ଘୋଡ଼ାଇବା ଆବଶ୍ୟକ। ଏବେ ଅଛି ଗ ନମ୍ବର ଅଛି ପ୍ରତିଷେଧକ ଟୀକା ନେବାର ବ୍ୟବସ୍ଥା। ପ୍ରତିଷେଧକ ଟୀକା ନେବାର ବ୍ୟବସ୍ଥା କ'ଣ ନା ଜୀବାଣୁ ଜନିତ ରୋଗରୁ ରକ୍ଷା ପାଇବା ପାଇଁ ପ୍ରତିଷେଧକ ଟୀକା ନେବାକୁ ପଡ଼ିବ। ଟୀକା ନେବା ଦ୍ୱାରା ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ସେଥିପାଇଁ ପିଲାମାନଙ୍କୁ ଡିଫଥେରିଆ, ଲହରା କାଶ, ଧନୁଷ୍ଙ୍କାର, ପୋଲିଓ, ମିଳିମିଳା, ହଇଜା, ଯକ୍ଷ୍ମା ଇତ୍ୟାଦି ରୋଗ ପାଇଁ ପ୍ରତିଷେଧକ ଟୀକା ଦିଆଯାଇଥାଏ। ଟୀକା ଉପଯୁକ୍ତ ସମୟରେ ନ ନେଲେ ଭବିଷ୍ୟତରେ ସେହି ରୋଗ ହେବାର ଆଶଙ୍କା ଥାଏ, ଯାହାଫଳରେ ରୋଗୀର ମୃତ୍ୟୁ ମୁଖରେ ପଡ଼ିଥାଏ। ଆମେ କ'ଣ କରିବା ନା ଆମେ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ସରକାରଙ୍କ ତରଫରୁ ମାଗଣାରେ ମଧ୍ୟ ଏହି ଟୀକା ସବୁ ଦିଆଯାଏ। ଜନ୍ମରୁ 16 ବର୍ଷ ପର୍ଯ୍ୟନ୍ତ କେଉଁ କେଉଁ ଟୀକା ନେବା ଉଚିତ ତାହା ଆମ ବହିରେ ଏକ ସାରଣୀ ଦେଇଛି, ତାକୁ ଆମେ ଦେଖିବା। ଏବେ ଦେଖିବା ଗୋଷ୍ଠୀ ସଫେଇ ଦ୍ୱାରା ପରିବେଶର ପରିଷ୍କାର କିପରି ରଖିବା। କ'ଣ ନା ଖୋଲା ସ୍ଥାନରେ ଗଦା ହୋଇଥିବା ଅଳିଆ ଆବର୍ଜନା ମଶା ମାଛିଙ୍କ ବଂଶବୃଦ୍ଧି ପାଇଁ ସବୁଠୁ କ'ଣ ନା ଭଲ ସ୍ଥାନ। ସଂକ୍ରମଣ ରୋଗ ରକ୍ଷା କରିବା ପାଇଁ ଏମାନଙ୍କ ବଂଶବୃଦ୍ଧିକୁ ଆମେ ରୋକିବାକୁ ପଡ଼ିବ। ତେଣୁ ଆମେ ଘରର ଚାରିପାଖକୁ ସଫାସୁତୁରା ରଖିବା ଉଚିତ। ଅଳିଆ ଆବର୍ଜନା ଓ ନାଳ ନର୍ଦ୍ଦମାର ଉପଯୁକ୍ତ ସଫେଇ ହେଲେ ପରିବେଶ କ'ଣ ସୁସ୍ଥ ରହିବ ଆଉ ସମସ୍ତ ଲୋକ ସଂକ୍ରମଣରୁ ରକ୍ଷା ପାଇବେ। ତେଣୁ ଏହିସବୁ ସଫେଇ କାମ ଆମେ ଗୋଷ୍ଠୀ ସହାୟତାରେ କରିପାରିବା। ହେଲେ ଆମେ ଆମ ଅଞ୍ଚଳରେ କ'ଣ ଲୋକମାନଙ୍କୁ ଏ ବିଷୟରେ ବୁଝାଇ ଆମ ବିଦ୍ୟାଳୟ ପିଲାମାନଙ୍କୁ ନେଇ ମଧ୍ୟ ଏ ସଚେତନ କାର୍ଯ୍ୟକ୍ରମ କରିପାରିବା।